ପୁଷ୍ପା ତିସିଲି ତାଉଡ଼ୁ କାଇଁ ଯେ ବିହାଟେ ଅଛେ ଆବୁ ଖୋଲି ଖୋଲା ଫିକବୁ ପୁଷ୍ପା ନା ଶୁଣିକରି କାଣା ଖୋଲି ଦନା ବେଠୁ ଭାବିଲୁ କେବେ ଜମିଦାର ରେ ମୁଇଁ ଜମିଦାର କୋନ୍ଦା ଭାଉ କିଏ ଜାଣ ସଳା ପୁଷ୍ପା ନା ଶୁଣିକରି ମତେ ଖୋଲି ଦନା ବେଟା ବା ଲାଗିଛି ଓ ନୋ ଇଟା ଧୋତ ହକି କଥ ଇଟା କେ ତୁ ରାଖିଛୁ ସେ ବାରିଆଡ଼ ଯେନ୍ ହଗ୍ରି କଥା ନିଅ ଯେ ହେଲେ ସେ ଏଗ୍ରିମେଣ୍ଟ ସାଇନ୍ କରବେଲେ ତମର ପାସପୋର୍ଟ ଫଟୋ ଦରକାର ଯାଏ ଏଥିରେ ଧୋତ ଗଧକେ ଡାକିଛେ ଏ ଖାଉ ଜଲ୍ଦି ଟିକେ ମୁଇଁ ତତେ ଫଟୋ ଫଟୋ ବୁଝିକି ବାଛେ ମୁଇଁ ଟିକେ ଲଲା ଡାକିନି ଶୁଣ ତ ଇତାର କ୍ୟାମେରା କେ କଲା ଯେ ଯାଏ ପାସ ବାଇଟା ଗୋଟେ ଧରିକି ରହିଛି ଗରିବ ଡାକିନି ଓ ନୋ ଫଟୋ ଘିଚି କଥା ରବାର ଗୁଟେ ମତେ ପୋଲିଓ ଛାଡି ଦେଇଥିଲି ଓ ନୋ ମୁଁ ମୋର ହାତ ଟିକି ହେଇଛି ତୁମେ କହୁଛ କେନାରେ ଛାଟ କରମି ଏନ୍ତା ଘିଚ ନ ହଁ ଠିକ ଅଛି ତାହେଲେ ଘିଚୁଛେ ଘିଚୁଛେ ହେଲା ମୋ ନା ଧୋତୋ ମୁଁ ଡ୍ୟାକ୍ସି ଧୋତୋ ଧୋତୋ ଓ ନୋ ଭୁଜି ଖାଇଯାଉଛେ ଆ ତୁ ରେ ଆ ତ ଖତରା କ୍ୟାମେରାମ୍ୟାନ୍ ଟି ଦେଖିଥିଲୁ କ୍ୟାମେରାମ୍ୟାନ୍ ଧୋଦୋ ଉତ୍କୁଚେ ଫୋଦୋ ଫୋଦୋ ଫଟୋ ବି ଘିଚୁଛେ ଗଦୋ ଗଦୋ ମୋର ବିହା ବୋଲେ ଇତାକେ ଡାକବା ନ କ୍ୟାମେରାମ୍ୟାନ୍ ଖୁସି ଟିକେ ଦେଖିନି ପାରୁ ତୁ ଟିକେ ଠକି ଦେଇଥିଲୁ ତୁମେ ଆମେରିକାର ଗୋଟେ ପିଲା ବେଳେ ଦିଶୁ ତ ମୋର ମନେ ହେଲେ ଭାବି ଦେଇଥିଲି ଇନଷ୍ଟାଗ୍ରାମ ରେ ଛାଡିଦେ ଲକ୍ଷେ ଦୁଇ ଲକ୍ଷ ଲାଇକ୍ ତ ହେଲେ ମୋର ମନେ ହେଇଯାଇଛି ମୋର ଖୁସି ବି ଟିକେ ଦେଖିନି ପାରୁ ଭାବିନି ଭାଉ ଧୁବା ଏସିପି ଧୁବା ପିଟି ପିଟି କରିଦେବି ଖୁବ କୁବା ତୋ ମାସ୍କ କାହିଁ ହେଲମେଟ କାହିଁ ଲାଇସେନ୍ସ ଦେଖାବେ ମୁଁ ଲାଇସେନ୍ସ ଦେଖାଇଗା ନେଇ ସାଲା କେହେଲା ଦେବେ ଯେହେତୁ ମୋର ନ ଲାଇସେନ୍ସ ନିରବେ ସଲା ଅବଲଦାର ପେରୁ ହେଇ ଯାଅ ସୁରୁ ସାର୍ ମୁଇଁ ଗାଡି ଚଲେଇ ନି ଜାନେ ହବଲଦାର ପେରୁ ଖସର କର୍ମି ମୁଇଁ ସୁରୁ ଗାଡି
ଚାଲ ଲାଲ କଲର ଗାଡି କେତେ ଟଙ୍କା ଥି ନଉଥିଲ ସବୁ ଦଶ ଦିନ ପରେ ମୋର ହେବା ପୁଷ୍ପା ରାଜ ର ପୁଷ୍ପା ରାଜ ର ହେବା ଏଇ ଜମି ତାର ପିଲା ଭଟକା ରେଡ୍ଡି କରୁଥିସି ଯେ ହେ ଆମର ଜାଗାକେ ହାବଡି ନେଇଛେ ତାର ଖୁଟା କାଢିଛି ଜାନୁ ପିଲାମାନେ କଲ୍ କରିଥିଲେ ଦେଖାମି ତାକେ ମୋର କମାଲ ପୁଷ୍ପା ନା ଶୁଣିକରି କଣ ଫୁଲ ବାବୁଥିଲ କଣ ଅଙ୍ଗରା ମୁଁ ଅଙ୍ଗରା